କୋରାପୁଟ କୋଟିଆ ପରେ ଗଞ୍ଜାମର ପାତ୍ରପୁର ଉପରେ ଆଖି। ଗଞ୍ଜାମ ସୀମାନ୍ତର ଏକାଧିକ ଗାଁକୁ ଆଖେଇଛି ଆନ୍ଧ୍ର। ଓଡ଼ିଶା ଭିତରେ ପଶି ନିର୍ବାଚନ କରିବାକୁ ଆନ୍ଧ୍ରର ସଜବାଜ ଅନେଇ ରହିଛି। ଓଡ଼ିଶା ଓଡ଼ିଶା ସୀମାନ୍ତରେ ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟର କୋଟିଆ ପରେ ଗଞ୍ଜାମର ପାତ୍ରପୁରରେ ନିର୍ବାଚନ କରିବାକୁ ଆନ୍ଧ୍ରର ପ୍ରସ୍ତୁତି। ପାତ୍ରପୁର ବ୍ଲକର ଚାରୋଟି ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ ପାଇଁ ଭୋଟ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା, ଅଞ୍ଚଳରେ ଏକାଧିକ ଭୋଟର ରହିଛନ୍ତି ଯେଉଁମାନଙ୍କ ପାଖରେ ଉଭୟ ଓଡ଼ିଶା ଏବଂ ଆନ୍ଧ୍ରର ଭୋଟ ପରିଚୟ ପ୍ରମାଣପତ୍ର ରହିଛି। ଏମିତିକି ଉଭୟ ରାଜ୍ୟର ରାସନ କାର୍ଡ ସହ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁଛି। ରାସନ ସାମଗ୍ରୀ ଏବଂ ଭତ୍ତା ଟଙ୍କା ଓଡ଼ିଶାଠାରୁ ଆନ୍ଧ୍ରର ଢେର ଅଧିକା ହୋଇଥିବାରୁ ସମସ୍ତେ ଆନ୍ଧ୍ର ମୁହାଁ। ପାତ୍ରପୁର ବ୍ଲକର କୁଲାଡ଼ି, ସାତପୁରୀ ଓ ବାବନ ସାହିର ଲୋକେ ଆଗାମୀ 13 ତାରିଖରେ ଭୋଟ ଦେବାକୁ ପ୍ରସ୍ତୁତ। ଏମିତିକି କୁଲାଡ଼ି ଗାଁର ସାବିତ୍ରୀ ସବର ଆନ୍ଧ୍ରର ଏକ ପଞ୍ଚାୟତର ୱାର୍ଡ ମେମ୍ବର ଭାବେ ନିର୍ବାଚନ ମଧ୍ୟ ଲଢୁଛନ୍ତି। ହାତରେ ମାତ୍ର ଆଉ କିଛି ଦିନ, ହେଲେ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନ ନେବାରୁ ସରକାରଙ୍କ ଉପରେ ବସିଛନ୍ତି ବିରୋଧୀ। ବିରୋଧୀ ବିଜେପିର ଅଭିଯୋଗ, ସୀମାନ୍ତରେ ସରକାରଙ୍କ ଅବହେଳା ପାଇଁ ଆନ୍ଧ୍ରର ଲୋଭନୀୟ ଅଫରରେ ଢଳୁଛନ୍ତି ଓଡ଼ିଶା ଲୋକ। ଧୀରେ ଧୀରେ ଆନ୍ଧ୍ର ସୀମାନ୍ତ ଜିଲ୍ଲାରେ କରୁଛି ଅନୁପ୍ରବେଶ। କଂଗ୍ରେସ କହିଛି ସରକାର ସୁପ୍ରିମକୋର୍ଟ ଯାଇ ଏହି ନିର୍ବାଚନ ଉପରେ ରୋକ ଲଗାଇବା ଉଚିତ। ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡି କହିଛନ୍ତି ସରକାର ଏ ବିଷୟରେ ଅବଗତ ଅଛନ୍ତି। ସରକାର ପାଖରେ ସେ ଅଞ୍ଚଳରେ ଥିବା ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଲୋକଙ୍କ ପାଖରେ 2-2 ରାସନ କାର୍ଡ଼, 2-2 ଭୋଟର ଆଇଡ଼ି କାର୍ଡ଼, ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ଆନ୍ଧ୍ର ଯାଉଛନ୍ତି, ଶିକ୍ଷାର ବ୍ୟବସ୍ଥା ପାଇଁ ଆନ୍ଧ୍ର ଯାଉଛନ୍ତି, ଇଲେକ୍ଟ୍ରିସିଟି ଲାଇନ୍ ଆସୁଛି ଆନ୍ଧ୍ରର, ପିଇବା ପାଣି ଆସୁଛି ଆନ୍ଧ୍ରର। ଓଡ଼ିଶା କେବଳ କିଛି କଂକ୍ରିଟ ରାସ୍ତା, କିଛି କଂକ୍ରିଟ ଘରର ବ୍ୟବସ୍ଥା କରିକିରି ଭାବୁଛି ବୋଝେ ସମସ୍ୟାର ସମାଧାନ କରିବ। ଅଞ୍ଚଳର ରୋଜଗାରର ବ୍ୟବସ୍ଥା, ସେଠିକାର ଲୋକଙ୍କର ସମସ୍ୟା ସମାଧାନ କରିବାର କୌଣସି ଠୋସ୍ ନୀତି ନାହିଁ। ଅତ୍ୟନ୍ତ ଦୁଃଖଦାୟକ କଥା, ବାରମ୍ବାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଗତ 7 ବର୍ଷ ଧରି ତୁହାକୁ ତୁହା କହି ଆସୁଛନ୍ତି ଯେ ସମସ୍ୟାର ସମାଧାନ କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରନ୍ତୁ, ବସନ୍ତୁ ଏବଂ କେନ୍ଦ୍ର ସରକାର ସମସ୍ୟା ସମାଧାନ କରିବାର ସମସ୍ତ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବ ଯଦି ଦରକାର ପଡ଼େ, କିନ୍ତୁ ଓଡ଼ିଶା ସରକାରଙ୍କ ପାଖରେ କୌଣସି ନୀତି ନାହିଁ। ପ୍ରଥମେ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ସୁପ୍ରିମକୋର୍ଟ ଯାଇକରି ଇଲେକ୍ସନ୍ ବନ୍ଦ କରନ୍ତୁ, ଷ୍ଟେ କରନ୍ତୁ, ଏ ହାଇକୋର୍ଟରେ ହେବନି। ଆପଣ ସୁପ୍ରିମକୋର୍ଟ ଯାଇ ତୁରନ୍ତ ସେ ନିର୍ବାଚନକୁ ବନ୍ଦ କରନ୍ତୁ, ନତବା ଆପଣମାନେ ବିଧାନସଭାରେ ଭୋଗିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ଆପଣ ଦେଖିଥିବେ ଆମେ ସବୁଦିନ ସେ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆମର ସେ ଅଞ୍ଚଳରେ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଡାକ୍ତରଖାନା, ଅନ୍ୟାନ୍ୟ କଥା ବି ଅଛି ଏବଂ ତାକୁ ଆଉ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ମଧ୍ୟ ତ କରିଛନ୍ତି। ତେଣୁ ଆମ ତରଫରୁ ଯାହା କରିବା କଥା ଆମେ କରୁଛୁ ଏବଂ ଆମେ ସଂକଳ୍ପବଦ୍ଧ। ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଇଞ୍ଚେ ବି ଜାଗା ଦେବାର ପ୍ରଶ୍ନ ଉଠୁନାହିଁ। ଚୋର ଗଲା ପରେ ବୁଦ୍ଧି ପଶୁଛି, ସରକାର କହୁଛନ୍ତି ସଚେତନ ଅଛୁ। ପ୍ରଶ୍ନ ଉଠୁଛି ସଚେତନ କେମିତି, ଓଡ଼ିଶାର ଲୋକଙ୍କୁ ଆନ୍ଧ୍ରର ଆଧାର କାର୍ଡ଼, ଭୋଟର ଆଇଡ଼ି ମିଳିଲା କେମିତି? ଓଡ଼ିଶା କରିବା ପୂର୍ବରୁ ଲୋକଙ୍କ ପାଇଁ ରାସ୍ତା ଓ ପାନୀୟ ଜଳ ଯୋଗାଇ ସାରିଛି ଆନ୍ଧ୍ର। ରାଜ୍ୟ ସରକାରଙ୍କ ବିକାଶ ଧୀମା କାହିଁକି? ନିର୍ବାଚନ ରୋକିବାକୁ ସରକାର ସୁପ୍ରିମକୋର୍ଟ ଯିବେ ତ? ବ୍ରହ୍ମପୁରରୁ ପୀତାମ୍ବର ନାହକ, ସାରସକଣାରୁ ବାସୁଦେବ ପାତ୍ରଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାତିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।